ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଉପରେ ମହାଦେବଙ୍କ କୃପା ଥାଏ ବା ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଏ, ତାହେଲେ ଆପଣଙ୍କୁ କେଉଁ କେଉଁ ସଂକେତ ମିଳିଥାଏ ବା ଆପଣଙ୍କ ସ୍ୱପ୍ନରେ କ'ଣ କ'ଣ ସବୁ ଆସିଥାଏ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପ୍ରତିଦିନ ମହାଦେବଙ୍କୁ ପୂଜା କରୁଛନ୍ତି ଏବଂ ମହାଦେବ ମନ୍ଦିର ଯାଉଛନ୍ତି, ତାହେଲେ ଆପଣ ମଧ୍ୟ କିଛି ସଂକେତ ଏପରି ଆସିଥାଏ ଯାହାକି ଆପଣ ଜାଣିପାରିବେ ଯେ ଭଗବାନଙ୍କ ଶକ୍ତି ବା ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ସେହି ସଂକେତ ଗୁଡ଼ିକ ଜାଣିବା। ପ୍ରଥମ ସଂକେତଟି ହେଲା, ଆପଣ ସବୁବେଳେ ଦେଖିବେ ଆପଣ ମହାଦେବ ମନ୍ଦିର ଯିବା ପାଇଁ ଇଚ୍ଛା ହେବ। ପ୍ରଥମ ସଂକେତଟି ହେଲା, ଆପଣ ସୋମବାର ପ୍ରତିଦିନ ଯିବା ପାଇଁ ଇଚ୍ଛା ହେବ କିମ୍ବା ଅଲଗା ଦିନ ମଧ୍ୟ ଆପଣ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେବ, ତାଙ୍କ ପାଖରେ ବସିବା ପାଇଁ ଇଚ୍ଛା ହେବ, ତାଙ୍କ ପୂଜା ପାଠ କରିବା ପାଇଁ ଇଚ୍ଛା ହେବ, ପ୍ରତ୍ୟେକ ସମୟରେ ମହାଦେବ ପାଖକୁ ଯିବା ପାଇଁ ଇଚ୍ଛା ହେବ। ଦ୍ୱିତୀୟ ସଂକେତଟି ହେଲା, ଆପଣ ସବୁବେଳେ ଦେଖିବେ ତାଙ୍କ ଭଜନ ବା ତାଙ୍କ ମନ୍ତ୍ର, ଓମ୍ ନମଃ ଶିବାୟ ମନ୍ତ୍ର ଜପ କିମ୍ବା ତାଙ୍କ ଶୁଭ ଭଜନ, ଏଇସବୁ ଜିନିଷ ଆପଣଙ୍କ ଇଣ୍ଟରେଷ୍ଟ ହେବ ଶୁଣିବା ପାଇଁ ଏବଂ ଆପଣ ସବୁବେଳେ ମନେ ମନେ ଏଇସବୁ ଜିନିଷ ଜପ ପଢ଼ୁଥିବେ ବା ଭଜନ ବୋଲୁଥିବେ। ଇଏ ମଧ୍ୟ ଗୋଟେ ସଂକେତ ଥାଏ ମହାଦେବ କୃପା ପଡ଼ିବା ପରେ। ଅନ୍ୟ ଏକ ସଂକେତ ହେଲା, ଆପଣ ସ୍ୱପ୍ନ ମାଧ୍ୟମରେ ସାପ ଦେଖିବେ। ଯଦି ସ୍ୱପ୍ନ ମାଧ୍ୟମରେ ଆପଣ ସାପ ଦେଖୁଛନ୍ତି, ବାରମ୍ବାର ସାପ ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଯଦି କୌଣସି ଜାଗାକୁ ଯାଉଛନ୍ତି ରିଏଲ୍ ଲାଇଫ୍ରେ ବା କୌଣସି ଜବ୍ କରୁଛନ୍ତି ବା କୌଣସି ଜାଗା ଯାଉଛନ୍ତି, ଆପଣ ସାପ ସତରେ ମଧ୍ୟ ଦେଖୁଛନ୍ତି। ସାପ ସ୍ୱପ୍ନରେ ଦେଖିବେ ଏବଂ ଆପଣ ରିଏଲ୍ ଲାଇଫ୍ରେ ସାପ ମଧ୍ୟ ଦେଖୁଛନ୍ତି, ବାରମ୍ବାର ସାପ ସ୍ୱପ୍ନ ଦେଖିବା ବା ସାପ ଦେଖିବା, ତାର ମଧ୍ୟ ଅର୍ଥ ଆପଣ ଜାଣିବେ ଭଗବାନ ଆପଣଙ୍କ ପାଖାପାଖି ଅଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସବୁବେଳେ ଅଛି। ଅନ୍ୟ ସଂକେତ ହେଲା, ଆପଣ ସ୍ୱପ୍ନ ମାଧ୍ୟମରେ ଶିବଲିଙ୍ଗ ଦେଖିବା। ଆପଣ ଯେକୌଣସି ଶିବଲିଙ୍ଗ ଦେଖିବେ, ଛୋଟ ବଡ଼ ମନ୍ଦିର ବା ବଡ଼ ମନ୍ଦିର ଶିବଲିଙ୍ଗ, ଯେକୌଣସି ମନ୍ଦିର ଆପଣ କେବେ ଯାଇନାହାନ୍ତି, ସେ ଶିବଲିଙ୍ଗ ଦେଖିନାହାନ୍ତି, କିନ୍ତୁ ଆପଣ ସ୍ୱପ୍ନ ମାଧ୍ୟମରେ ଏସବୁ ଜିନିଷ ଦର୍ଶନ କରିପାରିବେ। ଶିବଲିଙ୍ଗ ହେଉ କିମ୍ବା କୌଣସି ବଡ଼ ବଡ଼ ମହାଦେବ ମନ୍ଦିର, ଯେଉଁ ମନ୍ଦିର ଆପଣ କେବେ ଭାବିନଥିବେ, ଦେଖିନଥିବେ କି ସେ ଜାଗାକୁ ଯାଇନଥିବେ, କିନ୍ତୁ ଆପଣ ସେ ସ୍ୱପ୍ନ ଦେଖୁଥିବେ। ଏବଂ ଆପଣ ଗ୍ରାମରେ ଥିବା କୌଣସି ମହାଦେବ ମନ୍ଦିର, ସେ ସ୍ୱପ୍ନ ମଧ୍ୟ ଆପଣ ଦେଖୁଥିବେ। କିମ୍ବା ସ୍ୱପ୍ନ ମାଧ୍ୟମରେ ଆପଣ କୌଣସି ମହାଦେବ ମନ୍ଦିରରେ ବସିକି ଆପଣ ପୂଜାପାଠ କରୁଥିବାର କିମ୍ବା କୌଣସି ଆପଣ ଜଳ ଚଢ଼ଉଥିବାର କି କ୍ଷୀର ଚଢ଼ଉଥିବାର କି ବେଲପତ୍ର ଚଢ଼ଉଥିବାର, ଏଇସବୁ ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିବେ। ତେଣୁ ସ୍ୱପ୍ନ ମାଧ୍ୟମରେ ଦେଖିବାର ଅର୍ଥ ହେଲା ଆପଣଙ୍କ ଉପରେ ଜାଣିବେ ଭଗବାନ ଆପଣଙ୍କ କୃପା କରିଛନ୍ତି ଏବଂ ଆପଣଙ୍କ ପାଖାପାଖି ହିଁ ଅଛନ୍ତି। ତେଣୁ ଏଇସବୁ ସ୍ୱପ୍ନ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଉପରେ ଭଗବାନଙ୍କ ମହାଦେବଙ୍କ କୃପା ଆପଣଙ୍କ ଉପରେ ଅଛି। ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ମହାଦେବଙ୍କ ନାଁରେ କୌଣସି ଦୀପ ଜଳାନ୍ତି ବା କୌଣସି ଆପଣ ଭଗବାନଙ୍କୁ ମନ୍ଦିରରେ କିମ୍ବା ଆପଣଙ୍କ ଘରେ ଦୀପ ଲଗାନ୍ତି ମହାଦେବଙ୍କ ନାଁରେ, ତାହେଲେ ଦେଖିବେ ସେଇ ଦୀପରେ ତ୍ରିଶୂଳ ଆକୃତିର ଚିହ୍ନ ହିଁ ହେବ। ତ୍ରିଶୂଳ ଆକୃତିର ଦୀପ, ଯେପରି ଦୀପରେ ଫୁଲ ହେବ ସେହିପରି ତ୍ରିଶୂଳ ଆକୃତିର ଚିହ୍ନ ହେବ, କୌଣସି ଆଖିର କିମ୍ବା କୌଣସି ଚନ୍ଦ୍ର ଟାଇପ୍ର, ସି ଟାଇପ୍ର, ଏସବୁ ଆକୃତିର ଫୁଲ ଦୀପରେ ହେବ। ଏହାର ଅର୍ଥ ଆପଣ ଜାଣିବେ ଭଗବାନ ଆପଣଙ୍କ ପ୍ରସନ୍ନ ଅଛନ୍ତି ଏବଂ ଭଗବାନ ଆପଣଙ୍କ ପାଖାପାଖି ଅଛନ୍ତି। ଯେତେବେଳେ ଭଗବାନ ଆପଣଙ୍କ ପ୍ରସନ୍ନ ଥାନ୍ତି ଏବଂ ଆପଣଙ୍କ କୃପା ଆପଣଙ୍କ ଉପରେ କରିଥାନ୍ତି, ସେତିକିବେଳେ ଆପଣ ଦେଖିବେ ଦୀପରେ ନିଶ୍ଚୟ ଫୁଲ ହେବ। ସବୁବେଳେ ଏଇସବୁ ଜିନିଷ ହୋଇନଥାଏ। ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ, ଦେଖିବେ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେବ। ଏବଂ ଆପଣ ଦୀପ ଲଗେଇ ଦେଖନ୍ତୁ ଭକ୍ତିର ସହ, ଦେଖିବେ ଆପଣଙ୍କ ଦୀପରେ ମଧ୍ୟ ଏଇସବୁ ଆକୃତିର ସି ଭଳିଆ କିମ୍ବା ଚନ୍ଦ୍ର ଭଳିଆ କିମ୍ବା କୌଣସି ତ୍ରିଶୂଳ ଆକୃତି ଉପରେ ମଧ୍ୟ ହେଇଥାଏ। ଅନ୍ୟ ସଂକେତ ହେଲା, ଆପଣଙ୍କୁ ସବୁବେଳେ ବାସ୍ନା ହେବ। କିପରି ବାସ୍ନା? ଭସ୍ମର ବାସ୍ନା। ଯେପରି ଅଘୋରୀ ବାବା ଦେଖିବେ ତାଙ୍କ ବଡ଼ିରେ ସବୁ ଲଗେଇଥାନ୍ତି ଧଳା ଧଳା ପାଉଁଶ ଭଳିଆ ଭସ୍ମ, ସେହିପରି ବାସ୍ନା ଆପଣଙ୍କୁ ମହକିବ, ଆପଣଙ୍କ ପାଖାପାଖି ହିଁ ସବୁବେଳେ ଥିବ। ଆପଣ ଶୋଇଥିବା ଅବସ୍ଥାରେ କିମ୍ବା ଯାଉଥିବା ଅବସ୍ଥାରେ ଆପଣ ଦେଖିବେ ଏସବୁ ଜିନିଷ କାହାକୁ ହେବନି, କିନ୍ତୁ ଆପଣଙ୍କୁ ସେସବୁ ବାସ୍ନା ହେବ। ତେଣୁ ଏହାର ଅର୍ଥ ମଧ୍ୟ ଆପଣ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କ ପାଖାପାଖି ଭଗବାନ ଅଛନ୍ତି। ମହାଦେବଙ୍କ ଆଶୀର୍ବାଦ ଥିଲେ ଆପଣଙ୍କୁ ଏଇସବୁ ବାସ୍ନା ମଧ୍ୟ ଆପଣଙ୍କ ପାଖକୁ ଆସିଥାଏ। ଏବଂ ଆପଣ ଦେଖିବେ ଆପଣ ସ୍ୱପ୍ନ ମାଧ୍ୟମରେ କିମ୍ବା ଆପଣ ରିଏଲ୍ ଲାଇଫ୍ରେ ଆପଣଙ୍କୁ ବାରମ୍ବାର କୌଣସି ଜଟା ଥିବା କୌଣସି ବ୍ୟକ୍ତି ବା ଆପଣ କହିପାରିବେ କୌଣସି ଅଘୋରୀ ବାବାର ସ୍ୱପ୍ନ ଆପଣଙ୍କୁ ଆସିବ, କିମ୍ବା ଆପଣ କୌଣସି ରିଏଲ୍ ଲାଇଫ୍ରେ ଦେଖିବେ ଅଘୋରୀ ବାବା ବାରମ୍ବାର ଦେଖୁଥିବେ, କିମ୍ବା କୌଣସି ବାବା ଆପଣଙ୍କୁ ଦେଖିବେ ଆପଣ ପୂଜାପାଠ କରୁଥିବାର ସ୍ୱପ୍ନରେ, କିମ୍ବା କୌଣସି ଆପଣ ରାସ୍ତା ଯାଉଥିବେ ଆପଣ ଦେଖିବେ ବାରମ୍ବାର ଅଘୋରୀ ବାବା ସେ ଟାଇପ୍ର ଲୋକମାନେ ଆପଣଙ୍କ ପାଖାପାଖି ସବୁ ଯାଉଥିବେ। ଏଇସବୁ ଆପଣ ଯଦି ରିଏଲ୍ ଲାଇଫ୍ରେ ସ୍ୱପ୍ନ ଲାଇଫ୍ରେ ମଧ୍ୟ ଆସେ, ତାହେଲେ ଜାଣିବେ ଆପଣଙ୍କ ଉପରେ ମହାଦେବଙ୍କ କୃପା ନିଶ୍ଚୟ ଅଛି ଏବଂ ଆପଣଙ୍କ ପାଖାପାଖି ଏଇସବୁ ଜିନିଷ ଶକ୍ତି ଚାଲୁଛି। ଏବଂ ଆଉ ଗୋଟେ ସଂକେତ ହେଲା, ଆପଣ ଦେଖିବେ ସ୍ୱପ୍ନ ମାଧ୍ୟମରେ କୌଣସି ରୁଦ୍ରାକ୍ଷ ମାଳା ସ୍ୱପ୍ନ ଦେଖିବେ, କିମ୍ବା ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ଘରେ ଦେଖିବେ ରୁଦ୍ରାକ୍ଷ ମାଳା ପଡ଼ିଥିବାର ଦେଖିବେ। ହଠାତ୍ କିଛି ନଥିବ କିନ୍ତୁ ଦେଖିପାରୁଥିବେ ଆପଣଙ୍କ ଘରେ କିଛି ରୁଦ୍ରାକ୍ଷ ମାଳା ପଡ଼ିଛି। କିମ୍ବା ସ୍ୱପ୍ନ ମାଧ୍ୟମରେ ଦେଖିବେ କୌଣସି କିଏ କୌଣସି ଲୋକ ବା ଆପଣ ନିଜେ ମଧ୍ୟ ରୁଦ୍ରାକ୍ଷ ମାଳା ଜପ କରୁଥିବେ। ଏଇସବୁ ସ୍ୱପ୍ନ ଦେଖିବେ। ରୁଦ୍ରାକ୍ଷ ମାଳା ସତରେ ଦେଖିବା କିମ୍ବା ସ୍ୱପ୍ନରେ ଦେଖିବା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଜାଣି ମହାଦେବଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି। ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ସ୍ୱପ୍ନ ମାଧ୍ୟମରେ ନନ୍ଦୀ ସ୍ୱପ୍ନ ଦେଖିବେ, ବଡ଼ ବଡ଼ ଷଣ୍ଢ। ଏବଂ ଆପଣ ଯେଉଁ ଯେଉଁ ସବୁ ଜିନିଷ ଆପଣ ଦେଖିନାହାନ୍ତି, କିନ୍ତୁ ସ୍ୱପ୍ନ ଦେଖିବେ। ଶିବଙ୍କ ବାହନ ଯେହେତୁ ନନ୍ଦୀ, ତେଣୁ ତାଙ୍କ ସ୍ୱପ୍ନ ଆପଣ ନିଶ୍ଚୟ ଦେଖିବେ। ଦେଖିବେ କୌଣସି ନନ୍ଦୀ ଆପଣଙ୍କୁ ରକ୍ଷା କରୁଥିବା, କୌଣସି ନେଗେଟିଭ୍ ଭୁଷୁଥିବ, କିମ୍ବା କୌଣସି ଜାଗାରେ ବସିଥିବ ମହାଦେବ ମନ୍ଦିରରେ, କିମ୍ବା ଆପଣଙ୍କ ପାଖରେ ଥିବ, ଠିଆ ହେଇଥିବ। ଏଇସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ। ଯଦି ସ୍ୱପ୍ନ ମାଧ୍ୟମରେ ନନ୍ଦୀ ମହାରାଜକୁ ଦେଖନ୍ତି, ତାହେଲେ ଜାଣିବେ ଭଗବାନଙ୍କ ମହାଦେବଙ୍କ କୃପା ଆପଣଙ୍କ ପାଖରେ ଅଛି ଏବଂ ତାଙ୍କ ବାହନ ମଧ୍ୟ ଆପଣଙ୍କ ସାଥିରେ ଅଛି। ତେଣୁ ଏଇସବୁ ନନ୍ଦୀ ସ୍ୱପ୍ନ ଦେଖିବା ମଧ୍ୟ ଜାଣିପାରିବେ ଭଗବାନଙ୍କ କୃପା ଆପଣଙ୍କର ରହିଛି। ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ମହାଦେବଙ୍କୁ ପୂଜା ପାଠ କରୁଥିବେ ଏବଂ ଭଗବାନଙ୍କ ଉପରେ ଫୁଲ ଚଢ଼ୁଥିବେ, ତାହେଲେ ସେଇଥିପାଇଁ ଦେଖିବେ ଆପଣ ପୂଜା ପାଠ କରୁଥିବା ସମୟରେ କିମ୍ବା ଆରତୀ କରୁଥିବା ସମୟରେ କିମ୍ବା ମହାଦେବଙ୍କ ମନ୍ତ୍ର ଜପ କରୁଥିବା ସମୟରେ ଦେଖିବା ଫଟୋରୁ ଫୁଲ ଖସିବା। ତେଣୁ ଏହା ମଧ୍ୟ ଗୋଟେ ଶୁଭ ସଂକେତ ହୋଇଥାଏ ଏବଂ ପଜିଟିଭ୍ ସାଇନ୍ ହୋଇଥାଏ, ଏବଂ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନଙ୍କ କୃପା ଆପଣଙ୍କ ପାଖରେ ଅଛି, ଆପଣ ସବୁବେଳେ ଭଗବାନ ଆପଣଙ୍କୁ ପାଖାପାଖି ହିଁ ରହୁଛନ୍ତି। ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ମହାଦେବଙ୍କ ବାର ଯେପରିକି ସୋମବାର, ସୋମବାର ଦିନ ଆପଣଙ୍କ ଭଲ ଭଲ ଗୁଡ୍ ନ୍ୟୁଜ୍ ବା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ, ସେଇ ସବୁ ବାରରେ ଆପଣଙ୍କ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ବା ଆପଣ କହିପାରିବେ ଭଗବାନଙ୍କ ବାରରେ ଭଗବାନଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଅସୁବିଧା ଆପଣଙ୍କ ଜୀବନରେ ଥିବ, ସେସବୁ ଜିନିଷ ଦୂର ହେବ ଏବଂ ସେଇ ସବୁ ଜିନିଷ ସୋମବାର ହିଁ ହେବ। ତେଣୁ ଏଇସବୁ ମଧ୍ୟ ଏ ଗୋଟେ ସଂକେତ ଥାଏ ଯେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି ଏବଂ ଭଗବାନ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଏସବୁ ଜିନିଷ ଦୁଃଖ କଷ୍ଟ ଦୂର କରିବା ପାଇଁ। ତେଣୁ ସୋମବାର ଦିନ ଯଦି ଆପଣଙ୍କ ଲାଇଫ୍ରେ କିଛି ଭଲ ନ୍ୟୁଜ୍ ଆସେ, ଗୁଡ୍ ନ୍ୟୁଜ୍ ଆସେ, ବା ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହୁଏ, ତାହେଲେ ଜାଣିବେ ମହାଦେବଙ୍କ କୃପା ଆପଣଙ୍କ ଉପରେ ଅଛି। ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ଆପଣଙ୍କ ମନରେ ସବୁବେଳେ ଆସିବ ଆପଣ କିପରି ମହାଦେବଙ୍କୁ କୌଣସି ଜିନିଷ ଅର୍ପଣ କରିବେ, ଯେପରିକି କ୍ଷୀର ଅଭିଷେକ କରିବା କିମ୍ବା ଜଳ ଅଭିଷେକ କରିବା କିମ୍ବା ବେଲପତ୍ର ଚଢ଼େଇବା। ଆପଣଙ୍କ ସବୁବେଳେ ମାଇଣ୍ଡରେ ଚାଲିଥିବ ମୁଁ କିପରି ଯାଇକି କେଉଁ ଦିନ ହେଲେ ଏଇସବୁ କାର୍ଯ୍ୟ କରିବି, ବା ଆମ ଗ୍ରାମ ମନ୍ଦିର କିମ୍ବା ଆପଣ ଯେକୌଣସି ମନ୍ଦିର ଆପଣ ଯାଉ ମହାଦେବଙ୍କ ମନ୍ଦିର, ସେଇ ମନ୍ଦିର କିପରି ଯାଇକି ଭଗବାନଙ୍କୁ ଜଳ ଅଭିଷେକ କରିବି କିମ୍ବା କ୍ଷୀର ଅଭିଷେକ କରିବି କିମ୍ବା ବେଲପତ୍ର ଚଢ଼େଇବି କିମ୍ବା ଭଗବାନଙ୍କୁ ଭୋଗ କରିବି କି ଭଗବାନଙ୍କୁ ଦର୍ଶନ କରିବି। ଏଇସବୁ ଜିନିଷ ଆପଣ ସବୁବେଳେ ମନରେ ଚାଲିଥିବ ଏବଂ ଆପଣ ସବୁବେଳେ ମନେ ମନେ ଭାବୁଥିବେ କିପରି ସୋମବାର ଆସିବ, ମୁଁ ଏସବୁ କାର୍ଯ୍ୟ କରିବି ଏବଂ ଭଗବାନ ଦର୍ଶନ କରିବି। ଏଇସବୁ ଜିନିଷ ଯଦି ଆପଣ ମାଇଣ୍ଡରେ ଚାଲେ ସବୁବେଳେ, ତାହେଲେ ଜାଣିବେ ଆପଣଙ୍କ ଉପରେ ମହାଦେବ କୃପା ଅଛି ଏବଂ ମହାଦେବ କୃପା ଥିବାରୁ ଆପଣଙ୍କ ଏଇସବୁ ଜିନିଷ ସବୁବେଳେ ଭଗବାନଙ୍କ ଚିନ୍ତା ଆପଣଙ୍କ ଉପରେ ମନେ ମନେ ଭିତରେ ଚାଲିଥାଏ। ଅନ୍ୟ ସଂକେତ ହେଲା, ଆପଣଙ୍କ ସବୁବେଳେ ମହାଦେବଙ୍କ ମନ୍ତ୍ର ଜପ କରିବା ପାଇଁ ଇଚ୍ଛା ହେବ ଏବଂ ମହାଦେବଙ୍କ ଯେକୌଣସି କଥା ଜାଣିବା ପାଇଁ ଇଚ୍ଛା ହେବ, ଶୁଣିବା ପାଇଁ ଇଚ୍ଛା ହେବ। ମହାଦେବଙ୍କ ପ୍ରତି ଆପଣ ଇଣ୍ଟରେଷ୍ଟ ବଢ଼ିବ। ଯେପରିକି ଭଗବାନଙ୍କର କୌଣସି ବହି ଥିବ, ସେସବୁ ଜିନିଷ ପଢ଼ିବା ପାଇଁ ଇଚ୍ଛା ହେବ, କି ଭଗବାନଙ୍କ କୌଣସି ମନ୍ତ୍ର ଥିବ ତାକୁ ଜପ କରିବା ପାଇଁ ଇଚ୍ଛା ହେବ, କିମ୍ବା ମହାଦେବଙ୍କର କୌଣସି ଭଜନ ଥିବ ସେସବୁ ଜିନିଷ ଶୁଣିବାକୁ ଇଚ୍ଛା ହେବ। ଏଇସବୁ ଜିନିଷ ଯେତେବେଳେ ଆପଣଙ୍କ ମାଇଣ୍ଡରେ ଚାଲିଲା, ଆପଣଙ୍କ ମନ ଭିତରେ ଚାଲିଲା, ତାହେଲେ ଜାଣିବେ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏସବୁ ଜିନିଷ ହେଉଛି। ତେଣୁ ଏଇସବୁ ଜିନିଷ ହେବା ଦ୍ୱାରା ଆପଣ ଜାଣିପାରିବେ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କୁ ସବୁବେଳେ ଆପଣଙ୍କ ପାଖେ ପାଖେ ଅଛି। ତେଣୁ ତା ଦ୍ୱାରା ହିଁ ଆପଣ ଏସବୁ ଜିନିଷ ଭାବୁଛନ୍ତି ବା ଆପଣ ଏସବୁ ଜିନିଷ କରିବା ପାଇଁ ଇଚ୍ଛା କରୁଛନ୍ତି। ଏଇସବୁ ଜିନିଷ ଆପଣ ଲାଇଫ୍ରେ ଚାଲିଲା, ତାହେଲେ ଜାଣିବେ ଆପଣଙ୍କ କିଛି ନା କିଛି ଭଗବାନଙ୍କ ଶକ୍ତି ଅଛି ଏବଂ ମହାଦେବ କୃପା ଅଛି, ଯାହାଦ୍ୱାରା କି ଆପଣ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେଉଛି। ତେଣୁ ଏଇସବୁ ସଂକେତ ଆପଣ ଜାଣି ମିଳିଲେ ମହାଦେବଙ୍କ କିଛି ନା କିଛି ଶକ୍ତି ପାୱାର ଆପଣଙ୍କ ପାଖରେ ଅଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ।